ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 78ତମ ଜନ୍ମ ଜୟନ୍ତୀ। 1944 ମସିହା ଅଗଷ୍ଟ 20 ତାରିଖରେ ରାଜୀବ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କ ଜନ୍ମତିଥିକୁ ସଦ୍ଭାବନା ଦିବସ ଭାବେ ପାଳନ କରାଯାଉଛି। ଭାରତକୁ ଏକ ବିକଶିତ ଦେଶ କରିବାକୁ ସ୍ୱପ୍ନ ଦେଖିଥିବା ରାଜୀବ ଗାନ୍ଧୀଙ୍କ ସ୍ମୃତିରେ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଏ। ଏହି ଅବସରରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାଜୀବ ଭବନ ଓ କଂଗ୍ରେସ ଭବନରେ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଳ୍ୟ ଅର୍ପଣ କରି ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ଏଥିସହ ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ଏଆଇସିସି ସମ୍ପାଦକ ଜି ରୁଦ୍ର ରାଜୁ, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ ଓ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ବିଭିନ୍ନ ସ୍ଥାନରେ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ଅନେକ ସ୍ଥାନରେ ଏହି ଦିବସ ପାଳନ କରାଯାଇଛି। ଏହି ଅବସରରେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ରାଜୀବ ଗାନ୍ଧୀ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା ଥିଲେ। ତାଙ୍କ ସମୟରେ ଭାରତରେ ବହୁ ଉନ୍ନତମୂଳକ କାର୍ଯ୍ୟକ୍ରମ ହୋଇଛି। ସେ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଗଠନ କରିବାରେ ମୁଖ୍ୟ ଭୂମିକା ନେଇଥିଲେ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତ ବୈଶିଷ୍ଟ କଂଗ୍ରେସ ନେତାବୃନ୍ଦ, ବିଧାୟକ ବୃନ୍ଦ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଇନଜୀବୀ ଏବଂ ଅନ୍ୟାନ୍ୟ ସମସ୍ତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଜୀବ ଗାନ୍ଧୀ ଦୂରଦୃଷ୍ଟି ନେତା ଥିଲେ। ତାଙ୍କ ସମୟରେ ଏକବିଂଶ ଶତାବ୍ଦୀରେ ଭାରତବର୍ଷ କେମିତି ସାରା ପୃଥିବୀରେ ଗୋଟେ ବହୁତ ଷ୍ଟ୍ରଙ୍ଗ କଣ୍ଟ୍ରି ଭାବରେ ଆସିବ ସେଥିପାଇଁ ସେ ବହୁତ ଚିନ୍ତା କରିଥିଲେ। ତାଙ୍କ ସମୟରେ ହେଇଥିଲା 18 ବର୍ଷ ଯୁବକମାନଙ୍କୁ ଭୋଟ ଦେବାର ଅଧିକାର ତାଙ୍କ ସମୟରେ ହେଇଥିଲା। ନବୋଦୟ ବିଦ୍ୟାଳୟ ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମ ସେ ହାତ ବନ୍ଧି ଆଇ ଟି ସେକ୍ଟରରେ ଏବଂ ସାଇନ୍ସ ଟେକ୍ନୋଲୋଜି ସେ ବହୁତ ଆଗକୁ ଚିନ୍ତା କରିକିରି ଆଗକୁ ବଢ଼ିବା ଭାରତବର୍ଷ ସେତେବେଳକୁ ବହୁତ ଆଗକୁ ଯାଇଥିଲା। ସେଥିପାଇଁ ଆଜି ସାରା ଭାରତବର୍ଷରେ ଓଡ଼ିଶାରେ ବିଶେଷ ଭାବରେ ତାଙ୍କର ଅବଦାନ ବହୁତ କିଛି ଆପଣମାନେ ଜାଣିଥିବେ। ଯେଉଁ ରାଜୀବ ଭବନ ଯେଉଁଟା ଅଛି, ପଣ୍ଡିତ ନେହେରୁ ଯେତେବେଳେ ହୀରାକୁଦରେ ମାରିଥିଲେ, ସେ ପ୍ଲଟ ଚେକ୍ କରିବା ପାଇଁ ସେତେବେଳେ ଥିଲେ ଏବଂ ଜଳସେଚନ ପାଇଁ ବି ଥିଲେ। ଆଜି କୋଇନ୍ସିଡେନ୍ସ ଦେଖନ୍ତୁ, ରାଜୀବ ଭବନ ଯେଉଁଥିରେ ସେ ପ୍ଲଟ ମ୍ୟାନେଜମେଣ୍ଟ ସେଠି ଏକା ସେ ଭବନରେ ଆଜି ସେମାନେ ସରକାର ବସିକରି ସେଠି ମ୍ୟାନେଜମେଣ୍ଟର ଡିସ୍କସନ୍ ସେଠି କରୁଛନ୍ତି। ସେଠି ଆଜି ଆମେ ସମସ୍ତେ ଯାଇଥିଲୁ, ସେଠୁ ମଧ୍ୟ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକି ଆମେ ଫେରିଥିଲୁ। ତେଣୁକରି ଆଜି ଯେଉଁ ରାଜୀବ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସାରା ଭାରତର, ସାରା ଓଡ଼ିଶା ଜନସାଧାରଣ ତାଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଦେବେ। ବିଜ୍ଞାନ କ୍ଷେତ୍ରରେ ଭାରତର ଶକ୍ତିକୁ ମଜବୁତ କରାଇବା ପାଇଁ ସେ ଅନେକ ସୁଯୋଗ ସୃଷ୍ଟି କରିଥିଲେ। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଆମେ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଶପଥ ନେଉଛୁ, ଆଗାମୀ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ରହିବୁ ଏବଂ ସରକାରଙ୍କ ନିୟନ୍ତ୍ରଣହୀନ ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ଜାରି ରଖିବୁ। ପିସି ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଆମ ରାଜୁଜୀ, ସାଲୁଜାଜୀ, ଆମେ ଯେତେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି, ସେବା ଦଳ ସବୁ ମିଶିକିରି ପ୍ରଥମେ ରାଜୀବ ଭବନ ଗଲୁ, ସେଠି ମାଲ୍ୟ ଅର୍ପଣ କଲୁ, ରାଜୀବଜୀଙ୍କ ବିଷୟରେ ଚର୍ଚ୍ଚା କଲୁ, ଏଠି କଂଗ୍ରେସ ଭବନରେ ମାଲ୍ୟ ଅର୍ପଣ କଲୁ। ଏକ ହେଇ ଏ ଯେଉଁ କରପ୍ସନ୍ ଚାଲିଛି ଓଡ଼ିଶାରେ, ଭାରତ ବର୍ଷରେ ଯେଉଁ ଦୁର୍ନୀତି ଚାଲିଛି ତା ବିରୁଦ୍ଧରେ ଏକ ହେଇକି ରାଜୀବଜୀଙ୍କ ଷ୍ଟାଚ୍ୟୁ ତଳେ ଆଜି ପ୍ରତିଜ୍ଞା କରିଛୁ, 2024 ପାଇଁ ଆମେ ପ୍ରସ୍ତୁତ ହେବୁ, ତୃଣମୂଳ ସ୍ତରକୁ ଯିବୁ। ଏଇ ଯେଉଁ ଚୁଡ଼ା, ମୁଢ଼ି, ବିସ୍କୁଟ, କ୍ଷୀର, ଦହି, ଘିଅ, ତେଲ, ଚାଉଳ, ଗହମ, ଅଟା ଉପରେ ଯେଉଁ GST ଲୋଡ୍ କରାହେଇଛି, ଡିଜେଲ, ପେଟ୍ରୋଲ, ଗ୍ୟାସ ଉପରେ କରାଯାଇଛି, ଲୋକ ମରିସାରିଲେଣି ଦରଦାମ ବଢ଼ିକିରି, ତାର ବିରୁଦ୍ଧରେ ସଂଗ୍ରାମ ଜୋରସୋର କରିବୁ ଏବଂ 2024 କି କଂଗ୍ରେସକୁ ରାହୁଲ ଗାନ୍ଧୀ କି ମାନେ ପ୍ରାଇମ୍ ମିନିଷ୍ଟର କରିବା ବ୍ୟବସ୍ଥା କରିବୁ ଏବଂ ଓଡ଼ିଶାରେ କଂଗ୍ରେସ ଶାସନ ନେବ। ନବୀନ ପଟ୍ଟନାୟକ ଯେଉଁ ଦୁର୍ନୀତି ଚାଲିଛି, ଖାଲି ସମସ୍ତଙ୍କୁ ମୁଁ ବଞ୍ଚାଇବି, ଚୁଡ଼ା ଖଣ୍ଡେ ଦେଇପାରୁନି। ଆମେ 5 ଦିନ ହେଲି ପିସି ସଭାପତି ଧନ୍ୟବାଦ ଦେବି, ସେ ଚୁଡ଼ା, ଗୁଡ଼, ବିସ୍କୁଟ, ଚାଉଳ ଦବା ଦର ଆମେ ଦେଇକି ବାଣ୍ଟୁଛୁ ପିସି ତରଫରୁ। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ରିଲିଫ ପହଞ୍ଚିଲାନି, ଅତି ଦୁଃଖଦାୟକ ଘଟଣା। ଆମେ ମର୍ମାହତ,
सेपटे विधायक संतोष सिंह सालुजा मध्य राजीव गांधी बलिदान को भूरी भूरी प्रशंसा करने आईटी सेक्टर को सक्रिय कराइबा दिगरे तांकर मुख्य भूमिका रही मंत्री भारत रत्न स्वर्गत राजीव गांधी को आज जयंती आज दिन 20 अगस्त 1944 जन्म एवं तांकर आज भारत वर्ष इनफॉर्मेशन एंड टेक्नोलॉजी रे उन्नति करी आज आम गाँ गंडार आरंभ कर सहर जो जगार भी देखू इंटरनेट मोबाइल जहाँ किसी अच्छी राजीव जी अच्छी एवं राजीव जी देश परिवार भलिया जमती श्रीमती इंदिरा गांधी देश बलिदान देते से भी देश बलिदान देते आज सब कांग्रेस वाले एक हो जयंती को पालन करूछ। ब्यूरो रिपोर्ट, न्यूज़ 8 ओडिया।